तेरी हंसी में जादू ऐसा। ये क्या है? माँ काली आइला रे, माँ काली आइला, माँ काली आइला। କଣ କରୁଛୁ ରେ ଶଳା କଣ କରୁଛୁ? ନାଇଁ ନାଇଁ କିଛି କରୁନି, କିଛି କରୁନି। ଗୋଟେ ଜିନିଷ ମୋର କଣ କଣ ଖୋଜୁଛି, କୁଆଡେ ଗଲା ମୁଁ ସେ ଜିନିଷଟା ପାଉନି। लेकिन ये साला कर क्या रहा है यहाँ ହଜି ଯାଇଛି ପାଉନୁ? ଏବେ ଟିକେ ଆଗରୁ କହୁଥିଲୁ ବା ହସିମେ ଯାଦୁ ବୋଲି। କାହା ହସିମେ ଯାଦୁ କହିଲୁ କହିଲୁ କାହା ହସିମେ ଯାଦୁ? ନାଇଁ ନାଇଁ ମୁଁ କେତେବେଳେ କହିଲି ନା, ମୁଁ ସେଟା ଆକ୍ଚୁଆଲି କଣ କହିବା ଗଲେ ମୁଁ ସେଟା ଦେଖୁଥିଲି, ମୁଁ କହିଲି ସମସ୍ତେ କରୁଥିଲେ ତ ଇଏଟା, ତ ମୁଁ ସେଇଥିପାଇଁ ମୁଁ ବି ଟିକେ ଭାବିଲି କରିଦେବି ବୋଲିକି ନା। ଆଉ କୁଆଡେ ହସି ଫସି ରଖିଛୁ କି ରେ ଶଳା? କି ଆଉ କୁଆଡେ ରଖିଛୁ? ନା ମୁଁ ହସି ବୋଲି କହିଦେଲି ବୋଲିକି ନା, କଣ କାହାକୁ ନେଇକି ପଳେଇଲି? ନା ତ ଚାଲିଚଳନରୁ ଜଣା ପଡୁଛି ଯେ ସେଥିପାଇଁ ପଚାରୁଥିଲି। তুমি আমি কো জানবে না, জানতে না আমি কি ভଳିଆ লোକ। ଶଳା କଣ ଭାଷା କହିଲୁ? ମୋ ମା ବିଷୟରେ ତୁ ସୁଧିଲୁ ମତେ? ତୋର କଣ ଏତେ ଚର୍ବି ହେଇଗଲା? ନାଇଁ ନାଇଁ ମୁଁ କିଛି କହିନି, ମୁଁ କିଛି କହିନି, ଭାଷା କହିନି, ମୁଁ ଭାଷା କହିନି। ଆଉ ଶଳା ଏବେ ଯୋଉ କଥା କହିଲୁ ସେ ଭାଷାଟା କୋଉ ଭାଷା? କୋଉ ଭାଷାଟା କହିଲୁ? ହଁ